ଏକ ମହାନାୟକର ଜନ୍ମ 15 ନଭେମ୍ବର 1875 ମସିହା ଉଲିହାଟ୍ଟୁ ଛୋଟନାଗପୁର ବର୍ତ୍ତମାନ ଝାଡ଼ଖଣ୍ଡରେ ଏକ ଜନଜାତି ପରିବାରରେ ହୋଇଥିଲା। କିଏ ଜାଣିଥିଲା ସେହି ଜନ୍ମିତ ଶିଶୁ 25 ବର୍ଷ ପରେ ଏକ ମହାବିଦ୍ରୋହର ନେତୃତ୍ୱ ନେବ, ଯାହାର ଲକ୍ଷ୍ୟ ଥିଲା ଜନଜାତିଙ୍କୁ ଶୋଷଣ କରୁଥିବା ଇଂରେଜ ଶାସକ ଏବଂ ଜମିଦାରମାନଙ୍କୁ ନିଜ ଜନଜାତି, ଜମି ଓ ଅଧିକାରକୁ ସୁରକ୍ଷା ଦେବା। ସେ କୁହନ୍ତି, ଆମର ଜମି, ଆମର ଜଙ୍ଗଲ, ଆମର ଅଧିକାର। ସେ ହେଉଛନ୍ତି ସବୁ ଜନଜାତିଙ୍କ ଭଗବାନ, ବିର୍ସା ଭଗବାନ। ଯୁବକ ବୟସରୁ ସେ ନିଜ ଲୋକମାନଙ୍କୁ ଏକତ୍ର କରି ଉଲଗୁଲାନ ମହାବିଦ୍ରୋହ ଆରମ୍ଭ କଲେ। ସେ କୁହନ୍ତି, ଆଗୁଆ ଦିଶୁମ ଆଗୁଆ ରାଜ, ମାନେ ଆମର ଦେଶ, ଆମର ଶାସନ। ଇଂରେଜମାନେ ତାଙ୍କୁ ବିର୍ସା ଭଗବାନ ବୋଲି ଡରିଥିଲେ, କାରଣ ସେହି ସମୟରେ ବିର୍ସାଙ୍କ ସ୍ୱରରେ ହଜାର ଜନଜାତି ଏକତ୍ର ହେଉଥିଲେ। 3 ଫେବୃଆରୀ 1900 ମସିହାରେ ସେ ଗିରଫ ହେଲେ ଏବଂ 9 ଜୁନ 1900 ମସିହାରେ ରାଞ୍ଚି ଜେଲରେ ମାତ୍ର 25 ବର୍ଷ ବୟସରେ ମୃତ୍ୟୁ ହେଲା। ବିର୍ସାଙ୍କୁ ଧରିତ୍ରୀ ଆବା ବା ଫାଦର ଅଫ୍ ଆର୍ଥ ବୋଲି ସମ୍ମାନ କରାଯାଏ। 15 ନଭେମ୍ବର ବିର୍ସା ମୁଣ୍ଡା ଜୟନ୍ତୀ ଭାବରେ ପାଳନ କରାଯାଏ ଜନଜାତୀୟ ଗୌରବ ଦିବସ। ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଥିବା ଏହି ଅପରିଚିତ ବୀରଙ୍କ ସମ୍ମାନରେ ଓଡ଼ିଶା ସରକାର ତାଙ୍କୁ ସ୍ମରଣ କରି ରାଉରକେଲାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ସୃଷ୍ଟି କରିଛନ୍ତି, ଦ ଲାର୍ଜେଷ୍ଟ ହକି ଷ୍ଟାଡିୟମ ଅଫ୍ ଦ ୱାର୍ଲଡ। We salute Birsa Munda, the real hero who lives forever.